ବନ୍ଧୁଗଣ, ବହୁତ ବଡ଼ ଅପଡ଼େଟ୍ ଆସିଛି ଆମର ସିଟି ଏଣ୍ଟ୍ରାନ୍ସ ଏବାଉଟ୍ରେ 2023ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ। ତ ମୁଁ ଡାଇରେକ୍ଟଲି କହିବା ପାଇଁ ଚାହିଁବି, ଭେରିଫିକେସନ୍ ଅଫ୍ PWD ଆପ୍ଲିକାଣ୍ଟ ଆଟ୍ CLNM MCH କୋରାପୁଟ, ମାନେ କୋରାପୁଟର ଗୋଟେ ଯେଉଁ ମେଡ଼ିକାଲ ରହିଛି, ତ ସେଇଠି ଯାଇକି ଆପଣଙ୍କର ମେଡ଼ିକାଲ ଭେରିଫିକେସନ୍ କରାଯିବ। ଏଇଟା ଆମର ଅପଡ଼େଟ୍ ଆସିଛି, ତ ଏଇଟା ସାଉଥ ଓଡ଼ିଶାର ଅପଡ଼େଟ୍ ଆସିଛି। ତ ଆପଣମାନେ ଯାଇକି ଚେକ୍ଆଉଟ୍ ମଧ୍ୟ କରିପାରିବେ, samsodisha.gov.inକୁ ଯିବେ, DLED କୋର୍ସରେ ଆପଣମାନେ କ୍ଲିକ୍ କରିବେ। DLED କୋର୍ସରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଭିୟୁ ମୋର୍ ଅପସନ୍ ଆପଣମାନଙ୍କୁ ଶୋ କରିବ। ତ ଭିୟୁ ମୋର୍ରେ କ୍ଲିକ୍ କଲେ ଏଇ ଟାଇପ୍ର ଅପଡ଼େଟ୍ ଆପଣମାନେ ଦେଖିପାରିବେ, ଏବଂ ଏହାର PDFଟିକୁ ଆପଣ ଡାଉନଲୋଡ଼୍ କରିବେ ଏବଂ ନିଜର ନାଁ ମଧ୍ୟ ଦେଖିପାରିବେ ଯଦି ଆପଣଙ୍କର ଡିଜାବଲ୍ରେ ସିଲେକ୍ସନ୍ ହୋଇଥାଏ। ଆଉ ଗୋଟେ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ, ସ୍ଲାଇଡ଼୍ ଅପ୍କୁ ନେଇକି ଗୋଟେ ଅପଡ଼େଟ୍ ଆସିଛି। ମାନେ ଏଇ ଅପଡ଼େଟ୍ଟା ଆକ୍ଚୁଆଲି ମୋତେ ପିଲାମାନେ ସେୟାର୍ କରିଛନ୍ତି କି ସାର୍ ଆମର ଇନଷ୍ଟିଚ୍ୟୁସନ୍ ଏଇ ଟାଇପ୍ର କିଛି ଗୋଟେ ଅପଡ଼େଟ୍ ଦେଇଛନ୍ତି। ତ ସେକେଣ୍ଡ ସ୍ଲାଇଡ଼୍ ଅଫ୍ ଅପସନ୍ ହାଜ୍ ଏ ଅଲରେଡ଼ି ଓପନ୍, ସେକେଣ୍ଡ ସ୍ଲାଇଡ଼୍ ଅଫ୍ ଅପସନ୍ ହାଜ୍ ଏ ଅଲରେଡ଼ି ଓପନ୍ ଫର୍ ଦ କ୍ୟାଣ୍ଡିଡେଟ୍ ଆଡ଼ମିଟେଡ୍ ଇନ୍ ଦ ଫାର୍ଷ୍ଟ ଫେଜ୍ ସିଲେକ୍ସନ୍ ଆଣ୍ଡ ଏ ଅପସନ୍ ଫର୍ ସ୍ଲାଇଡ଼୍ ଅଫ୍ ଡ୍ୟୁରିଂ ଫାର୍ଷ୍ଟ ସିଲେକ୍ସନ୍। ଦ ସେମ୍ ସ୍ଲାଇଡ଼୍ ଅଫ୍ ଅ ପ୍ରୋସେସ୍ ୱିଲ୍ ବି ଆଡ଼ପ୍ଟେଡ଼୍ ଫର୍ ଦ କ୍ୟାଣ୍ଡିଡେଟ୍ ହ୍ୱାଇଲ୍ ଅପଡ଼େଟିଂ ଥ୍ରୋ ଅନ୍ଲାଇନ୍। ଦିସ୍ ୱିଲ୍ ବି ଓପନ୍ ଅପ୍ ଟୁ ଟୁଡେ 19/8/2023 4 PM। ଏଇଟା ହେଉଛି ଆମର ମାନେ କିଛି ଦିନ ପୂର୍ବରୁ ମେ ବି ଇନଷ୍ଟିଚ୍ୟୁସନ୍ରେ ସେୟାର୍ ହୋଇଥିବ, ଏବଂ ଏଇଟା 4 PM ପର୍ଯ୍ୟନ୍ତ ଆଜି ସ୍ଲାଇଡ଼୍ ଅଫ୍ ଅପଡ଼େଟ୍ ଥିଲା। ଏଇଟା ହେଉଛି ସେକେଣ୍ଡ ସିଲେକ୍ସନ୍ ପିଲାଙ୍କର ସ୍ଲାଇଡ଼୍ ଅଫ୍ ଆଇ ଥିଙ୍କ୍ ଅପଡ଼େଟ୍ ଥିଲା। ତ ଏହାର ସତ୍ୟତା କେତେ ଏଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି। ଯଦି ଆପଣମାନଙ୍କ ପାଖକୁ ଏଇ ଟାଇପ୍ର କିଛି ଅପଡ଼େଟ୍ ଆସିଛି, ତ ଡେଫିନେଟ୍ଲି ମୋ ପାଖକୁ ସେୟାର୍ ବି କରିପାରିବେ ହ୍ୱାଟ୍ସଆପ୍ ନମ୍ବର୍ରେ। ତ ଆଇ ହୋପ୍ ସମସ୍ତେ ଆପଣମାନେ ସ୍ଲାଇଡ଼୍ ଅପ୍ କରିଥିବେ। ଆଉ ବାକି ରହିଲା ଆଉ ଥାର୍ଡ଼ ସିଲେକ୍ସନ୍ ଏବାଉଟ୍ରେ, ବହୁତ ସାରା ପିଲା ଥାର୍ଡ଼ ସିଲେକ୍ସନ୍ ଏବାଉଟ୍ରେ ପଚାରୁଛନ୍ତି କି ସାର୍ ସିଟିର ଥାର୍ଡ଼ ସିଲେକ୍ସନ୍ ହେବ ନା ନାହିଁ। ତ ଯେତେ ଦୂର ଲାଗୁଛି ପିଲେ, ସିଟିର ଥାର୍ଡ଼ ସିଲେକ୍ସନ୍ ଡେଫିନେଟ୍ଲି ଆସିବ, କାହିଁକିନା କିଛି ସିଟ୍ ମଧ୍ୟ ଭ୍ୟାକେନ୍ସି ରହିଛି ବୋଲିକା କିଛି ଇନଷ୍ଟିଚ୍ୟୁସନ୍ରେ କହୁଥିଲେ। ଠିକ୍ ଅଛି, ଆଉ ବାକି ରହିଲା ଯେଉଁ ଥାର୍ଡ଼ ସିଲେକ୍ସନ୍ ଏବାଉଟ୍ରେ ସିଟିର କେଉଁ ଦିନ ଆସିବ ଦେଖନ୍ତୁ, ଯଦି ମୁଁ ଆସନ୍ତା ଡେଟ୍ କଥା କହିବି 20 ଅଗଷ୍ଟ, ମାନେ ଏଇଟା 19 ଅଗଷ୍ଟରେ ପିଲେ ଭିଡ଼ିଓ ବନାଯାଉଛି, ଆସନ୍ତାକାଲି 20 ଅଗଷ୍ଟ, କାଲି ହେଉଛି ବିଇଡ଼ର ଥାର୍ଡ଼ ସିଲେକ୍ସନ୍ ଆସିବାର ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ପୂର୍ବରୁ ନୋଟିସ୍ ପବ୍ଲିଶ୍ କରିଛି, ବିଇଡ଼ର ଥାର୍ଡ଼ ସିଲେକ୍ସନ୍ କାଲି ଆସିବାର ଅଛି, ଏବଂ ସିଟିର ଥାର୍ଡ଼ ସିଲେକ୍ସନ୍ ମେ ବି ଆସନ୍ତାକାଲି ବି ରିଲିଜ୍ ହୋଇପାରେ କିମ୍ବା ମଣ୍ଡେ ବି ରିଲିଜ୍ ହୋଇପାରେ। ତ ଯେବେ ବି ଆସିବ ଥାର୍ଡ଼ ସିଲେକ୍ସନ୍ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି, ତ ବିଲକୁଲ ବି ଓରିଡ଼ ହୁଅନ୍ତୁନି। ତ ଯେଉଁମାନେ ବି PH କ୍ୟାଣ୍ଡିଡେଟ୍ ଅଛନ୍ତି ଆପଣମାନେ ଏଇ ଅପଡ଼େଟ୍ଟିକୁ ଜାଣି ରଖନ୍ତୁ, ଏବଂ ଯେଉଁ ବନ୍ଧୁମାନେ ଆପଣଙ୍କର ସିଟି ଏକ୍ଜାମ୍ 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିସାରିଲାଣି। ତ ଆପଣମାନେ ଯଦି ବି କୌଣସି ବି ଜବ୍ରେ ଏନ୍ଗେଜ୍ ଅଛନ୍ତି କି କଲେଜ ପଢ଼ୁଛନ୍ତି କି ଟ୍ୟୁସନ୍ କରୁଛନ୍ତି, ଯାହା ବି କରୁଛନ୍ତି, ଯଦି ଆପଣ କ୍ଲାସ୍ ବି ଦେଖିପାରିବେନି ଆମର, ପରେ ବି କ୍ଲାସ୍ ଦେଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। PDF ମକ୍ ଟେଷ୍ଟ 3450ରୁ ଅଧିକା ପିଲା ଆମର ଏଥରକ କ୍ୱାଲିଫାଇ କରିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ସେକେଣ୍ଡ ସିଲେକ୍ସନ୍ ମିଶିକି, ତ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏବଂ ଆମର ଯେଉଁ ସିଟିର ଯେଉଁ ପ୍ଲସ୍ ବ୍ୟାଚ୍ ରହିଛି, ଯାହାର ପ୍ରାଇସ୍ ରହିଛି ମାତ୍ର 204 ଟଙ୍କାରେ, ଆପଣ ସମ୍ପୂର୍ଣ୍ଣ ସିଟିର କୋର୍ସ ପାଇପାରିବେ। BED କିମ୍ବା BCET ବି ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ 307 ଟଙ୍କା ମାତ୍ର, ପୁରା ଏକ୍ଜାମ୍ ଯାଏଁ ବେନିଫିଟ୍, ଅଲ୍ ସବଜେକ୍ଟ ରହୁଛି, PDF ମକ୍ ଟେଷ୍ଟ କ୍ଲାସ୍ ନୋଟ୍ସ ଏକ୍ସେଟ୍ରା, ପୁଣି ଷ୍ଟୁଡେଣ୍ଟ ଗ୍ରୁପ୍ ବି ରହୁଛି, ଆପଣମାନେ ସମସ୍ତ ପ୍ଲସ୍ ପିଲାଙ୍କ ସହିତ ପ୍ରିପାରେସନ୍ କରିପାରିବେ, ଡାଉଟ୍ ହେଲେ ପଚାରିପାରିବେ, ପରେ ରିଭିଜନ୍ କରିପାରିବେ, ସବୁ ଜିନିଷ ଆଭେଲେବୁଲ। ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ନୋଟ୍ କରନ୍ତୁ, 9861982155। ଆପଣମାନେ ଯଦି ଜଏନ୍ କରିବାକୁ ଚାହାନ୍ତି, ତାହେଲେ ଏଇ ନମ୍ବରରେ ଡେଫିନେଟ୍ଲି ମେସେଜ୍ କରିବେ, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ତ ନମ୍ବରଟିକୁ ସେଭ୍ କରିବେ, ନିଜ ହ୍ୱାଟ୍ସଆପ୍କୁ ରିଫ୍ରେଶ୍ କରିବେ, ତାପରେ ମେସେଜ୍ କରିବେ, ଆପଣଙ୍କର ପ୍ରୋଫାଇଲ୍ ଶୋ କରିବ, ଠିକ୍ ଅଛି, କି ସାର୍ ମୁଁ ଆପଣଙ୍କ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ତ ମୋତେ ଗାଇଡ଼୍ କରନ୍ତୁ, ମୁଁ ଏକ୍ଜାମ୍କୁ ନେଇକି ସିରିୟସ୍ ଅଛି, ବାସ୍ ଏତିକି କହିଦେବେ। ମୁଁ ଯଦି ଆଭେଲେବୁଲ୍ ଥିବି ମୁଁ ଆପଣଙ୍କର ରିପ୍ଲାଏ ଦେବି, ଯଦି ଆମର କେହି ଷ୍ଟାଫ୍ ବି ଆଭେଲେବୁଲ୍ ଥିବେ ତ ଡେଫିନେଟ୍ଲି ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ୍, ଜୟ ଭାରତ।